ବ୍ରେଷ୍ଟ ଫିଡିଂ ଆୱାରନେସ୍ ମନ୍ଥ ଅବସରରେ ଆଜି ଆମ ଗହଣରେ ଅଛନ୍ତି ସଞ୍ଜିତା ମାଟର୍ନିଟି କେୟାର ଆଣ୍ଡ ହସ୍ପିଟାଲ ଭୁବନେଶ୍ୱରର senior gynaec specialist, expert doctor Santosh Mishra. Doctor, କହିପାରିବେ କି ବ୍ରେଷ୍ଟ ଫିଡିଂ ଏତେ ଜରୁରୀ କାହିଁକି? ବ୍ରେଷ୍ଟ ଫିଡିଂ ମା ଏବଂ ଛୁଆ ମାନଙ୍କ ପାଇଁ ଅଶେଷ ଲାଭ କରିଥାଏ। ମା ଯେତେବେଳେ ଛୁଆକୁ ତା କ୍ଷୀର ଦିଏ, ଅଟୋମେଟିକ ୟୁଟ୍ରସ୍ କଣ୍ଟ୍ରାକ୍ସନ ହୁଏ ଏବଂ ତାର ପ୍ରସବୋତ୍ତର ରକ୍ତସ୍ରାବ କମିଯାଏ ଏବଂ ତାର ଇନୋଭୁଲେସନ ପ୍ରୋସେସ ଜଲ୍ଦି ହେଇଯାଏ ଏବଂ ଦେହରୁ ଅତ୍ୟଧିକ ରକ୍ତସ୍ରାବ ହୁଏ ନାହିଁ। ଏବଂ ପିଲା ପାଇଁ ଯଦି ଦେଖିବା, ମା କ୍ଷୀର ଅମୃତ ଭଳି। ମା କ୍ଷୀରରେ ଅନେକ ଭିଟାମିନ୍ସ ଅଛି, ପ୍ରୋଷ୍ଟାଗ୍ଲାଣ୍ଡିନ ଅଛି, ଯାହାକି ପିଲାକୁ ରୋଗ ନିରୋଧ କରେ ଏବଂ ଭବିଷ୍ୟତରେ ଡାଇବେଟିସ୍, ଟିବି ଏଭଳି ଦୁରାରୋଗ୍ୟ ରୋଗ ହବାକୁ ଦିଏ ନାହିଁ। ଭବିଷ୍ୟତରେ ପିଲା ପାଇଁ ତାର ଶାରୀରିକ, ମାନସିକ ବୃଦ୍ଧି ପାଇଁ ସାହାଯ୍ୟ କରେ ଏବଂ ତାର ଗ୍ରୋଥ ଠିକ ଭାବରେ ହୁଏ। ବ୍ରେଷ୍ଟ ଫିଡିଂ ର ଉଚିତ ସମୟ କଣ ଆଉ କେତେ ମାସ ପର୍ଯ୍ୟନ୍ତ ଏକ ଶିଶୁକୁ ବ୍ରେଷ୍ଟ ଫିଡିଂ କରାଇବା ଉଚିତ? ଏଇଟା ଗୋଟେ ଭଲ ଜିନିଷ। ଅନେକ ବେଳେ ଆମେ ଭାବିବା କେତେ ଦିନ ପିଲାକୁ ମା exclusive breast feeding. Exclusive breast feeding ଅର୍ଥ ଏକମାତ୍ର ମା କ୍ଷୀର ଦବ, ସେଥିରେ ଅନ୍ୟ କିଛି ଜିନିଷ, ପାଣି ଦବନି, ମହୁ ଦବନି, ଏସବୁ ଦବନି। ଅତି କମରେ ପିଲା ଜନ୍ମ ହବାର 6 ମାସ ଯାଏ ଆମେ ତାକୁ ମା ଠାରୁ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ଦେବା ଏବଂ 6 ମାସ ପରେ 2 ବର୍ଷ ଯାଏ ଅନ୍ୟ ଖାଦ୍ୟ ସହିତ ଆମେ ତାକୁ ସାମୟିକ ଭାବରେ ମା ଠାରୁ କ୍ଷୀର ଦେଇପାରିବା। ତେଣୁ ଭବିଷ୍ୟତରେ ଯେତେବେଳେ ପିଲା ବଡ ହୁଏ, ଏ ବଣ୍ଡିଂ ତା ପାଇଁ ଅନେକ ଭଲ କାମ କରିଥାଏ। ତେବେ ଡକ୍ଟର, ମା ମାନଙ୍କୁ କି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡେ ଏବଂ ସେଗୁଡିକର ସମାଧାନ କିପରି ହେଇପାରିବ? ଦେଖନ୍ତୁ, ଯୋଉ ସ୍ତ୍ରୀ ମାନେ କାମକୁ ଯାଆନ୍ତି, ସେମାନଙ୍କ ପାଇଁ କ୍ଷୀର ଦବା ଅସୁବିଧା ହୁଏ। କିନ୍ତୁ ସେମାନେ ଘରେ ଷ୍ଟୋର ମିଲ୍କ ରଖିଦେଇ ପାରିବେ। ଆଜିକାଲି ମିଲ୍କ ବ୍ୟାଙ୍କ ବି ହେଇସାରିଲାଣି। ବା ଯଦି ଛୁଆକୁ ନେଇକି ଯାଉଛନ୍ତି, ତାହେଲେ କ୍ରେଚରେ ଯଦି ଛୁଆ ରଖିବେ, ଆସିକିରି ମଝିରେ ମଝିରେ ପିଲାକୁ କ୍ଷୀର ଦେଇପାରିବେ। ଆଉ କିଛି ସ୍ତ୍ରୀ ଲୋକଙ୍କର ଗୋଟେ ଧାରଣା ଯେ କ୍ଷୀର ସଫିସିଏଣ୍ଟ ହଉନି ଛୁଆକୁ ଦବା ପାଇଁ। ଏଇ ମାନସିକତା ଭୁଲ, କାରଣ ପ୍ରତ୍ୟେକ ମା ତା ଛୁଆକୁ କ୍ଷୀର ଦେବା ପାଇଁ ଯଥେଷ୍ଟ କ୍ଷୀର ତା ପାଖରେ ଅଛି ଏବଂ ଛୁଆ ଯେତେବେଳେ ଚାହୁଁଛି, ଯେତେବେଳେ ଛୁଆକୁ ଭୋକ ହଉଛି, ତାକୁ ମା କ୍ଷୀର ଦବା ଉଚିତ। 6 ମାସ ଯାଏ ସମ୍ପୂର୍ଣ୍ଣ ରୂପେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ, ଏକମାତ୍ର ମା କ୍ଷୀର ହିଁ ଦବା ଉଚିତ। ଧନ୍ୟବାଦ ଡକ୍ଟର। ତେବେ ଆପଣ ଆମ ଲିସନର୍ସ ମାନଙ୍କୁ କି ବାର୍ତ୍ତା ଦେବା ପାଇଁ ଚାହିଁବେ? ସମସ୍ତଙ୍କ ପାଇଁ ମୋର ଗୋଟାଏ slogan, "Breast feeding is the best feeding." Breast feeding ର ଆଉ କୌଣସି ସମକକ୍ଷ ଫିଡିଂ ନାହିଁ ଏବଂ ବ୍ରେଷ୍ଟ ଫିଡିଂ କୁ ଆମେ କାହା ସହିତ କମ୍ପେୟାର ବି କରିପାରିବା ନାହିଁ। ଏହା ପିଲା ପାଇଁ ଅମୃତ ସଦୃଶ୍ୟ ଏବଂ ଅନେକ ଉପାଦେୟତା ତାର ରହିଛି ଏବଂ ପିଲାର ଗ୍ରୋଥ, ଫିଜିକାଲ ଏବଂ ମେଣ୍ଟାଲ ଗ୍ରୋଥ ପାଇଁ ଏବଂ ମା ଓ ଶିଶୁର ବଣ୍ଡିଂ ପାଇଁ ମା କ୍ଷୀର ଜରୁରୀ। ମାର ମାନସିକତା ଦରକାର, ମାକୁ ଭଲ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଦେବା ଦରକାର ଏବଂ ପ୍ରତ୍ୟେକ ମା ମାନସିକତା ରଖିବା ଉଚିତ ଯେ ମୋ ଛୁଆ ଯେମିତି ହେଲେ ମୋ ଠାରୁ କ୍ଷୀର ଖାଇ ବଡ ହବ। ଆପଣଙ୍କ ମେସେଜ ପାଇଁ ବହୁତ ବହୁତ ଧନ୍ୟବାଦ ଡକ୍ଟର।